ହକି ଟ୍ରଫି ଆକ୍ଚୁଆଲି ମୁଁ ଏକା ବନେଇନି, ଆମର ପୁରା ଗୋଟେ ଟିମ୍ ଅଛି ଆର ବନେଇବା ପାଇଁ, ଏହା ଡିଟେଲିଂ ପାଇଁ ଗୋଟେ ଟିମ୍ ଆପଣଙ୍କର ସବୁ ଜିନିଷ ପାଇଁ। ଆମର ଡିପ୍ଲୋମା ଯେଉଁ ଚାଲିଛି ଆମର ଏଠି, ଡିପ୍ଲୋମାର 5 ଜଣ ଷ୍ଟୁଡେଣ୍ଟ ୱିଥ୍ ଲିଡ୍ ଅଫ୍ ଅ ଫାକଲ୍ଟି ଏଇଟା ବନେଇଛନ୍ତି। ମୋ ସୁପରଭିଜନ୍ ହେଇଛି, କିନ୍ତୁ ଏକ୍ଜାକ୍ଟଲି କହିବାକୁ ଗଲେ ମୁଁ ତାକୁ ବନେଇନି। 1.5 ଫୁଟ୍ ହାଇଟ୍ର ବନା ହେଇଛି, 4 ଦିନ ଲାଗିଛି। ସବୁଦିନ ପାଖାପାଖି ପିଲାମାନେ 4-5 ଘଣ୍ଟା କାମ କରନ୍ତି ଏହା ପାଇଁ। ଏହାର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରଥମେ ବନାଯାଏ, ତାପରେ ମାନେ ଯାହାକୁ ପୋର୍ଟଫୋଲିଓ କୁହାଯାଉଛି, ପୋର୍ଟଫୋଲିଓ ବନେଇ ସାରିଲା ପରେ ଛୋଟ ଛୋଟ ଏଲିମେଣ୍ଟସ୍ ଅଲଗା ବନା ହେଇକି ତାପରେ ଯୋଡ଼ା ହେଇଛି। ଆଉ ୟାକୁ ବନେଇବା 20,000 ତାର ଆକ୍ସିଜ୍ ଏକ୍ସପେନ୍ସ ଚକୋଲେଟ୍ର, ଆଉ 4-5 ଦିନ ଲାଗି ପିଲାମାନେ ବନେଇଛନ୍ତି। ଡେଫିନେଟଲି ହକିର ଖେଳାଳିମାନଙ୍କ ପାଇଁ ଏଇଟା ଗୋଟେ ବଡ଼, ମାନେ ଆମ ତରଫରୁ ଗୋଟେ ବଡ଼ ଟ୍ରିବ୍ୟୁଟ୍ ରହିବ। ଆଉ ତା ସାଙ୍ଗରେ ତାକୁ ଲିଡ୍ ଯେଉଁ କରୁଛନ୍ତି ଦିଲୀପ ତିର୍କୀ, ସେ ମୋର ପର୍ସନାଲି ବହୁତ ମାନେ ବଡ଼ ଫେଭରାଇଟ୍ ପ୍ଲେୟାର ସେ, ତ ତାଙ୍କ ପାଇଁ ବି ଏଇଟା ମୋ ତାଙ୍କ ପାଇଁ ଟ୍ରିବ୍ୟୁଟ୍ ରହିବ। ପ୍ଲାନ୍ ଅଛି ଯେ ପେଷ୍ଟ୍ରି ଆର୍ଟଟାକୁ ଓଡ଼ିଶାରେ ବହୁତ ଆଗକୁ ନେଇକି ଯିବାର ଅଛି। ପେଷ୍ଟ୍ରି ଆର୍ଟର ଯାହା ଷ୍ଟେଜ୍, ଯେଉଁ ଷ୍ଟେଜ୍ ଓଡ଼ିଶାରେ ଅଛି, ଯେଉଁ ସୁପ୍ତ ଷ୍ଟେଜ୍ରେ, ତାକୁ ଗୋଟେ ଅଲଗା ଲେବୁଲ୍ରେ ନେଇକି ପହଞ୍ଚାଇବାର ଅଛି। ହଁ, ସହଯୋଗ ହୋଇଛି। ଯିଏ ଆମର ଅଛନ୍ତି ଶୁଭଲକ୍ଷ୍ମୀ, ସିଏ ମାନେ ପ୍ରପର୍ ଷ୍ଟ୍ରକ୍ଚର୍ଟା ସିଏ ହିଁ ଦେଇଛନ୍ତି। ଆଉ ମୋ କାମ ହେଲା ଚକୋଲେଟ୍କୁ ମେଲ୍ଟ କରିବା ଆଉ ଟେମ୍ପରିଂ କରିବା, ତାପରେ କାମ ସେ ସବୁ କରିଛନ୍ତି। ଏଇଟା 8 କିଲୋ ଅଛି, ବହୁତ ଖୁସି ଅଛି, ଯେହେତୁ କି ଆମର ମାନନୀୟ ଶ୍ରୀଯୁକ୍ତ ଯିଏ ନବୀନ ପଟ୍ଟନାୟକ ଅଛନ୍ତି ଆମ ସିଏମ୍, ସିଏ ପୁନର୍ବାର ଓଡ଼ିଶାରେ ମତଲବ ଏଇଟା ଆୟୋଜିତ କରିଛନ୍ତି ହକି ଖେଳ, ତ ସେଇଥିଲାଗି ଆମେ ବହୁତ ଖୁସି ସେଇଥିପାଇଁ। ଆଉ ସେଇଥିପାଇଁ ହିଁ ଏ ଟ୍ରଫିଟା ବନା ହେଇଛି କି ତାହାକି ଓଡ଼ିଶାବାସୀକୁ ଉତ୍ସାହିତ କରିବା ପାଇଁ। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ୍ ନ୍ୟୁଜ୍।